ପଡ଼ିଲା ଭୁବନେଶ୍ୱର ନୟାପଲ୍ଲୀର ତଣ୍ଟି କଟା ଲୁଟେରା। ରାଜ୍ୟରେ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଆଜି ରାଜ୍ୟରେ 8,399 କରୋନା ପଜିଟିଭ ଚିହ୍ନଟ। ସେହିପରି ଆଜି ଓଡ଼ିଶାରୁ 40 ଜଣଙ୍କ ଜୀବନ ନେଲା କରୋନା। ରାଜଧାନୀରେ କୋଭାକ୍ସିନ୍ର ଅଭାବ। ଭୁବନେଶ୍ୱରରେ ଆଜିଠାରୁ 18-44 ବର୍ଷ ବୟସ୍କଙ୍କ ପ୍ରଥମ ଡୋଜ୍ ଟିକାକରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। CBSE ପରେ ବାତିଲ ହେଲା ISC ଶ୍ରେଣୀ ପରୀକ୍ଷା। ଆସନ୍ତା 3 ଘଣ୍ଟା ପାଇଁ 13 ଜିଲ୍ଲାକୁ ସତର୍କତା। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ପାଇଁ କରାଯିବ ସ୍ୱତନ୍ତ୍ର ୱାର୍ଡ। ଜୁନ୍‌ରେ ସଂକ୍ରମଣ ଆହୁରି ଖସିବ, ସୂଚନା ଦେଲା ICMR।